ଭାରତର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏବଂ ଓଡ଼ିଶା ସରକାରରେ 22 ବର୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ସରକାର ଥିଲେ ମଧ୍ୟ ନବୀନ ବାବୁଙ୍କର ଜନସାଧାରଣ ଆଜି ଅଖାଦ୍ୟ ଖାଉଛନ୍ତି। ଓଡ଼ିଶାର ରାୟଗଡ଼ ଜିଲ୍ଲାର କାଶୀପୁର ବ୍ଲକରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସମ୍ବିଧାନରେ ବ୍ୟବସ୍ଥା ଅଛି ବଞ୍ଚି ରହିବାର ଅଧିକାର, ଏ ହେଉଛି ମୌଳିକ ଅଧିକାର, ଅତଏବ ସେ ଉତ୍ତରଦାୟୀ। ବିଧାନସଭାରେ ମୁଁ ତାକୁ ଆଜି ଦାୟୀ କରିଛି ଏ 5 ଜଣଙ୍କର ମୃତ୍ୟୁ ପାଇଁ, ଯେଉଁମାନେ ଅଖାଦ୍ୟ ଖାଇକରି ମରିଛନ୍ତି। ଦ୍ୱିତୀୟ କଥା ହେଉଛି କେନ୍ଦ୍ର ସରକାର ରାଜ୍ୟ ସରକାର ବଜା ବଜାଉଛନ୍ତି ଯେ ଆମେ 5 ଟଙ୍କାରେ ଚାଉଳ ଦେଉଛୁ, 5 କେଜି ଚାଉଳ ଦେଉଛୁ ଟଙ୍କାଏ ଦାମରେ, କିଏ କହୁଛି 3 ଟଙ୍କାରେ, କିଏ କହୁଛି ମାଗଣାରେ 5 କେଜି ଚାଉଳ। ଯେଉଁମାନେ ଶ୍ରମିକ ଖଟିଖିଆ ମଜଦୁର, ସେମାନେ କେତେ ଚାଉଳ ଦରକାର ମାସକୁ ଖାଇବା ପାଇଁ? ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣା ଅଛି ତ, ଏଇଟାକୁ ଯଦି ଆମେ ହିସାବ କରିଦେବା ଦିନକ 2ଟା ଯଦି ମିଲ୍ ହେବ, ଗୋଟିଏ ମିଲ୍ ହେଉଛି 7.5 ଗ୍ରାମ, 7.5 ଗ୍ରାମରେ ମଣିଷ ବଞ୍ଚିପାରିବ ତ? ତାହେଲେ ତାର ବ୍ୟବସ୍ଥା କ'ଣ କରିଛନ୍ତି? ଆଜି ଓଡ଼ିଶାରେ ଆମର ଯେଉଁଟା ମୌଳିକ ଅଧିକାର ତା କ୍ଷୁଣ୍ଣ ହୋଇଛି। ଏଭଳି ବହୁତ ଘଟଣା ଘଟିଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଲୋକ ଅଖାଦ୍ୟ ଖାଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ସେ ଗୃହକୁ ଆସନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ, କ'ଣ କରିଛନ୍ତି, କାହିଁକି ମଲେ ଏବଂ ଏଥିପାଇଁ ଦାୟୀ କିଏ? ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି। ଗୁପ୍ତ ଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।